ତୁମକୁ ମୋର ଟିକେ ବି ଚିନ୍ତା ନାହିଁ। ମୋତେ ରୋଷେଇରେ ଟିକେ ବି ରୁଚି ନାହିଁ। ଖାଦ୍ୟ ଟିକେ ବି ସ୍ୱାଦିଷ୍ଟ ନଥିଲା। ତୁମର ଟିକେ ବି ଅକଲ ନାହିଁ। ତୁମେ ଟିକେ ବି ପାଠ ପଢ଼ୁନ। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି, ଆଉ ସେଇଟା ହେଉଛି ଟିକେ ବି। ଆଉ ଏହାର ଇଂଲିଶ ମିନିଂ ଯଦି ଆମେ ଜାଣିଯିବା, ଆଉ ତା ସହିତ ଏହାର ଷ୍ଟ୍ରକ୍ଚର୍ ଯଦି ଆମେ ଜାଣିଯିବା କି ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାହେଲେ ଏହିସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଆମ ପାଇଁ ଇଜି ହୋଇଯିବ। ଆଉ ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା, ଆଉ ତାକୁ ବି ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା, ଆଉ ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତାହେଲେ ଏଥିପାଇଁ ଫାର୍ଷ୍ଟ ଆମକୁ ଏହାର ଷ୍ଟ୍ରକ୍ଚର୍ ସହିତ ଏହାର ଇଂଲିଶ ମିନିଂ ବି ଜାଣିବାକୁ ପଡ଼ିବ। ତାହେଲେ ଏହାର ଇଂଲିଶ ମିନିଂ ହେଉଛି ହ୍ୱାଟ୍ସୋ ଏଭର୍। ହ୍ୱାଟ୍ସୋ ଏଭର୍ର ଅର୍ଥ ହେଉଛି ଟିକେ ବି। ଟିକେ ବି ପାଇଁ ଆମେ ହ୍ୱାଟ୍ସୋ ଏଭର୍ ୟୁଜ୍ କରିବା, ହ୍ୱାଟ୍ସୋ ଏଭର୍। ସୋ ଷ୍ଟ୍ରକ୍ଚର୍ ହେଉଛି ସେଣ୍ଟେନ୍ସ ପ୍ଲସ୍ ହ୍ୱାଟ୍ସୋ ଏଭର୍। ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମର ଯାହା ବି ଥିବ ସେଣ୍ଟେନ୍ସରେ ସେଇଟା ଆମେ ରାଇଟ୍ କରିବା, ଦେନ୍ ସେଣ୍ଟେନ୍ସର ଏଣ୍ଡିଂରେ ଆମେ ହ୍ୱାଟ୍ସୋ ଏଭର୍ ୟୁଜ୍ କରିବା। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଖାଦ୍ୟ ଟିକେ ବି ସ୍ୱାଦିଷ୍ଟ ନଥିଲା। ଦ ଫୁଡ୍ ୱାଜ୍ ନଟ୍ ଡିଲିସିୟସ୍ ହ୍ୱାଟ୍ସୋ ଏଭର୍। ଦ ଫୁଡ୍ ୱାଜ୍ ନଟ୍ ଡିଲିସିୟସ୍ ହ୍ୱାଟ୍ସୋ ଏଭର୍। ତୁମର ଟିକେ ବି ଅକଲ ନାହିଁ। ୟୁ ହାଭ୍ ନୋ ସେନ୍ସ ହ୍ୱାଟ୍ସୋ ଏଭର୍। ବା ତୁମର ଟିକେ ବି ସେନ୍ସ ନାହିଁ। ୟୁ ହାଭ୍ ନୋ ସେନ୍ସ ହ୍ୱାଟ୍ସୋ ଏଭର୍। ତୁମକୁ ମୋର ଟିକେ ବି ଚିନ୍ତା ନାହିଁ। ୟୁ ଡୋଣ୍ଟ କେୟାର୍ ଫର୍ ମି ହ୍ୱାଟ୍ସୋ ଏଭର୍। ୟୁ ଡୋଣ୍ଟ କେୟାର୍ ଫର୍ ମି ହ୍ୱାଟ୍ସୋ ଏଭର୍। ମୋତେ ରୋଷେଇରେ ଟିକେ ବି ରୁଚି ନାହିଁ। ଆଇ ହାଭ୍ ନୋ ଇଣ୍ଟରେଷ୍ଟ ଇନ୍ କୁକିଂ ହ୍ୱାଟ୍ସୋ ଏଭର୍। ଆଇ ହାଭ୍ ନୋ ଇଣ୍ଟରେଷ୍ଟ ଇନ୍ କୁକିଂ ହ୍ୱାଟ୍ସୋ ଏଭର୍। ମୋତେ ରୋଷେଇରେ ଟିକେ ବି ରୁଚି ନାହିଁ। ଆଇ ହାଭ୍ ନୋ ଇଣ୍ଟରେଷ୍ଟ ଇନ୍ କୁକିଂ ହ୍ୱାଟ୍ସୋ ଏଭର୍। ହ୍ୱାଟ୍ସୋ ଏଭର୍ ମିନ୍ସ ଟିକେ ବି। ତୁମେ ଟିକେ ବି ପାଠ ପଢ଼ୁନ। ୟୁ ଡୋଣ୍ଟ ଷ୍ଟଡି ହ୍ୱାଟ୍ସୋ ଏଭର୍। ୟୁ ଡୋଣ୍ଟ ଷ୍ଟଡି ହ୍ୱାଟ୍ସୋ ଏଭର୍। ତୁମେ ଟିକେ ବି ପାଠ ପଢ଼ୁନ। ସେ କାହାକୁ ଟିକେ ବି ସମ୍ମାନ କରେନି। ସି ଡଜଣ୍ଟ ରେସ୍ପେକ୍ଟ ଏନି ୱାନ୍ ହ୍ୱାଟ୍ସୋ ଏଭର୍। ସି ଡଜଣ୍ଟ ରେସ୍ପେକ୍ଟ ଏନି ୱାନ୍ ହ୍ୱାଟ୍ସୋ ଏଭର୍। ସେ କାହାକୁ ଟିକେ ବି ସମ୍ମାନ କରେନି। ଆଜି ମୁଁ କିଛି ନ୍ୟୁ ସେଣ୍ଟେନ୍ସ ଦେଉନି ଆପଣମାନଙ୍କୁ କରିବା ପାଇଁ, ବଟ୍ ଆପଣମାନେ ନିଜେ ନିଜେ ଗୋଟେ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ, ଆଉ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ବି କିଛି ସେଣ୍ଟେନ୍ସ ରଙ୍ଗ ହୋଇଥିବ ତାହେଲେ ମୁଁ ନିଶ୍ଚୟ ରେକ୍ଟିଫାଇ କରିବି, ଆଉ ତା ସହିତ ଆପଣମାନଙ୍କର ଏ ଷ୍ଟ୍ରକ୍ଚର୍ ବି ପ୍ରାକ୍ଟିସ୍ ବି ହୋଇଯିବ, ଆଉ ସବୁଦିନ ପାଇଁ ମନେ ବି ରହିଯିବ।